ସନ୍ତୋଷିନୀ ଦାସ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ବରଗଡ଼। ପବିତ୍ର ଦଶହରା ଅବସରରେ କିଶୋର କଳିକାର ସମସ୍ତ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇ ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା ପାର୍ବଣ। ଆଦ୍ୟ ଶରତର ନିର୍ମଳ ପରସେ କାଶ ତଣ୍ଡି ଫୁଲ ଧାରେ ଦୁର୍ଗା ମାଙ୍କର ଆବାହନ ହୁଏ। ଷୋଡ଼ଶ ଉପଚାରରେ ଦୁଷ୍ଟର ଦଳନ ସନ୍ଥର ପାଳନ ପାଇଁ ଦେବୀ ଦଶ ଭୁଜା ପାପୀ ଦୁରାଚାର ମହିଷାସୁରକୁ ଦେଲେ ଉପଯୁକ୍ତ ସଜା। ସୂରୁଜ ଉଇଁଲା ଧରଣୀ ହସିଲା ଦେବୀଙ୍କର ମେଢ ସଜ୍ଜା ନାନା ବିଧ ଫୁଲ ଫଳ ଉପଚାରେ ଚାଲିଲା ମାଙ୍କ ପୂଜା। ମେଢରୁ ମେଢକୁ ବୁଲି ଛାତ୍ରଛାତ୍ରୀ ଦୁର୍ଗା ପୂଜା ମଜା ନେଲି ବିଭିନ୍ନ ପ୍ରକାର ଖେଳନା ସାଥିରେ ବେଲୁନ ବି ଉଡ଼ାଇଲେ। ମା ଅବତୀର୍ଣ୍ଣା ଧରଣୀ ବକ୍ଷରେ ସମସ୍ତଙ୍କ ମନ ଖୁସି ନିଜ ମନ କଥା ଗୁହାରି କରନ୍ତି ମା ପାଦ ତଳେ ବସି। ମା ଅବତୀର୍ଣ୍ଣା ଧରଣୀ ବକ୍ଷରେ ସମସ୍ତଙ୍କ ମନ ଖୁସି ନିଜ ମନ କଥା ଗୁହାରି କରନ୍ତି ମା ପାଦ ତଳେ ବସି। ଧନ୍ୟବାଦ। ଜୟ ଜଗନ୍ନାଥ।